ଓ ଦାଦା ମୋର ଫାଷ୍ଟ ବ୍ଲଗ୍ ଆସିଗଲାନ ଦେଖିବ ତ ଟିକେ ଦେଉଡ଼ାଇ କୁହନ୍ତୁ ଆଜି ୟୁ ହାଭ୍ ମିସ୍ ଦ ସାଲାଡ୍ ଅଲୱେଜ୍ ବିରିୟାନୀ ଇଜ୍ ଦ ବେଷ୍ଟ ବାସ୍ କୁକ୍ ବାଇ ମି ବା ମୋତେ ଖାଲି ଲେଗ୍ ପିସ୍ ଦେଇଛନ୍ତି ଆଉ କିଛି ପିସ୍ ଦେଇନି ଦେଖନ୍ ଆମର ମୁର୍ମୁ ବାବୁ ଆମର ଆଜ୍ଞା ଚାଲି ଚାଲି ଯାଉଛନ୍ ସେ କୁନି କୁନି ପାଦରେ ଆଗେଇଛନ୍ ଚାରିଆଡ଼େ ଜଙ୍ଗଲ ପାହାଡ଼ ଦେଖଉଛନ୍ ଆଉ ଜାଗା ଖୋଜିବା ଲାଗି ତ ଚାଲି ଚାଲି ଯାଉଛନ୍ ଆଗେ ଆଗେ ଯାଉଛନ୍ ଜାଗା ମିଳିନି ସେ ଖୋଜିବାରେ ବ୍ୟସ୍ତ ଅଛନ୍ତି ଆପଣ ମାନେ ଦେଖିପାରୁଥିବେ ଦେଖନ୍ ଜାଗା ଖୋଜିବା ଚାଲିଅଛି ଆଗକୁ ଦେଖିପାରୁଅଛନ୍ତି ଆପଣ ମାନେ ସେଇ ପାହାଡ ଜଙ୍ଗଲ ପଥର ଦେଖନ୍ତୁ ବଡ ପଥର ଅଛି ସେଇଠି ଦେଖନ୍ତୁ ସେ ପଥର ବର୍ତ୍ତମାନ ଜାଗା ଉପରେ ଆମେ ପହଞ୍ଚି ଯାଇଛୁ ଜାଗାଟି ସିଲେକ୍ଟ କରିଛନ୍ତି ଆମର ମୁର୍ମୁ ବାବୁ ଫାଇନାଲି ସେ ଝାଡୁ ମାରିବା ଆରମ୍ଭ କରିଦେଲେଣି ତାଙ୍କର ତ ଝାଡୁ ନେଇନାହାନ୍ତି ସେଥିପାଇଁ ଡାଳ ପତ୍ର ଭାଙ୍ଗି ସେ ଝାଡୁ ମାରୁଛନ୍ତି ଜାଗାଟି ବହୁତ ଅଳିଆ ଅଛି କଣ କରିବା ଫିସ୍ ତ କରିବୁ ନା ସେଥିପାଇଁ ଝାଡୁ ମାରିବାକୁ ପଡ଼ୁଛି ଆପଣମାନେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ ମଧ୍ୟରେ ଡାଳ ପତ୍ର ଅଛି ସେଥିରେ ଆମର ଝାଡୁ ମାରା କାମ ଚାଲିଅଛି ଆଗରୁ ବି ସେଇଠି ଫିସ୍ ହୁଏ ଚିଲି ମଧ୍ୟ ଅଛି ସେଇଠି ଆମେ ଏବେ ଚିକେନ୍ ମ୍ୟାରିନେଟ୍ କରିବୁ ଟିକେ ଦହି ପକେଇଲୁ ଦହି ପକେଇକି ତାପରେ ହଳଦୀ ଟିକେ ପକେଇଦେଲୁ ତାପରେ ଜିରା ମସଲା ଟିକେ ପକେଇଦେଲୁ ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଲୁ ପକେଇ ବିରିୟାନୀ ମସଲା ପକେଇଲୁ ତାପରେ ଗରମ ମସଲା ଟିକେ ଧନିଆ ପାଉଡ଼ର ବି ପକେଇଲୁ ତାପରେ ନନଭେଜ୍ ପେଷ୍ଟ ବି ଟିକେ ପକେଇଦେଲୁ ନନଭେଜ୍ ପେଷ୍ଟ ଏବେ ପଡ଼ି ଚାଲିଛି ତାପରେ ଚିକେନ୍ ମସଲା ପଡ଼ିଲା ଚିକେନ୍ ମସଲା ଠିକ୍ ଅଛି ହେଲା ତାପରେ ଏବେ ବିରିୟାନୀ ମସଲା ପେଷ୍ଟ କଡ଼ା ହେଲା ପଡ଼ିଲା ଏବେ ଫ୍ରିଡମ୍ ତେଲ ଟିକେ ତାପରେ ପକେଇଲୁ ଭଲ ହବ ଗୋଳେଇଲେ ଭୁଲି ଯାଇଥିଲୁ ଅଣ୍ଡା ଗୋଟେ ତାପରେ ପଛରେ ପକେଇଲୁ ଆମ ସାର୍ ଆମର ଫଟେଇକି ପକେଇଦେଲେ ତାପରେ ଏବେ ଟିକେ ଷ୍ଟାଇଲ୍ ମାରିକି ସଜେଇଦେଲୁ ଟିକେ ଲେଗ୍ ପିସ୍କୁ ବଢ଼ିଆ ସେ ସଜଉଛନ୍ତି ସଜେଇ ସାରିଲୁ ସଜା ଚାଲିଛି ଦାଦା ଦେଖନ୍ ଆମର ଚୁଲି ଲାଗିଲାନ ବର୍ତ୍ତମାନ ଆମର ମହାନ୍ତି ବାବୁ ତେଲ ପକଉଛନ୍ ଉପରତଳ ଉପରତଳ କରି ହସି ହସି ମନମୁଗ୍ଧ କରି ତେଲ ପକଉଛନ୍ ଦେଖନ୍ ଦାଦା ଦେଖନ୍ ଆଜ୍ଞା କାଟୁଛନ୍ ପିଆଜ କରି ଚୁନ୍ ଚୁନ୍ କରି ଦେଖୁଛନ୍ ସେ କୁଟୁ କୁଟୁ ହେଇଯାଉଛନ୍ ଆପଣ ମାନେ ଦେଖି ପାରୁଥିବେ ହେନ ଦେଖନ୍ ଶୁଛନ୍ କେଉଁ ଧର ମୁର୍ମୁ ଦାଦା ଆଇଛନ୍ ଘଟ ଗାଁ ପାଣି ପିଇ କରି ସେ ମୁହଁକୁ ତଲକେ କରି କରି କୁଟୁ କୁଟୁ କରୁଛନ୍ ଆଜ୍ଞା ଲଙ୍କା କେ ଚୁନ୍ ଚୁନ୍ କରି କାଟୁଛନ୍ ସେ କୁଟୁ ହେଇକରି ଫାଲ ଫାଲ ହେଇ କରି ଯାଇଛନ୍ ଛ ଦେଖ ଛ ଇଏ ଯ ଛ ଇଛି ବର୍ତ୍ତମାନ ଆପଣ ମାନେ ଦେଖିପାରୁଥିବେ ତେଲ ପଡ଼ିଯିବ ଖାଡ଼ି ମସଲା ପଡ଼ିଲା ତାର ଦେହରେ ବୁରୁ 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 ହବ ସେ ଫୁଟିଲା ପରେ ଆପଣ ମାନେ ଦେଖିପାରୁଥିବେ ଆଗକୁ ଯାହା ହବ ଆପଣ ଦେଖିପାରୁଛନ୍ ଆଗକେ କାଁ କାଁ ହବ ଏଇ ଦେଖନ୍ ଆଜ୍ଞା କାଠ ଚୁଲିରେ କେନ୍ତା ନିଆଁ ଲାଗୁଛେ ସବୁକିଛି ଆମର କଞ୍ଚା ମସଲା ପଡ଼ିବା ଉପରେ ହେଲାନ ସବୁ ପଡ଼ି ସାରିଲାନ ଦେଖନ୍ ଆଜ୍ଞା ଏଇ ଆମର ତେଜ ପତ୍ର ପଡ଼ିଲା ଏଇନା ଫୁଟି କରି କାଁ ହଉଛେ ଆପଣ ଦେଖିପାରୁଥିବେ ଏଇନା ପିଆଜ ବି ପଡ଼ିଲାନ ଦେଖନ୍ ଦେଖନ୍ ଦେଖନ୍
केंता दिसुचे वागो देखो हमर प्याज हुटवा लागी पड़ी सलानो आर अपन मान देखि पारु थिवे आज्ञा प्याज सिजि प्याज पल्ला बटे लुणो सिजिया बाय पड़ीची आपण देखि पारु थिवे प्याज ऊपर लुणो पड़ीची कुटकुटई करी घंटा हेउची आपण देखो देखो नामर मुर्मू दादा बसी कर कुटुचन से कुटी नाही पारनेर कुटुकुटु करुचन हमर मसला पड़ीला न देखो ये चिल्ली पड़ुची वर्तमान हल्दी पड़िया को जाउची हल्दी पड़ला न देखो हल्दी हल्दी लागु छरे बुआ आज्ञा देखो हमर मसला प्रस्तुति चली छी सेने केनी फुरफुर कर फुटुची देखो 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 ए बुरु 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 देखो न आज्ञा हमर केउ झर रु आसी छन फुकीबा लागि निया को कुतु कुतु कर फुकु छन हमर कंचा लंगा पड़ुचे पड़ला न देखोन से कंचा लंगा केते ग्रीनी ग्रीनी देखा जाउचे ए बुआ नांगे हमर किछि समय पर से सिजिला पर हमर पल्ला अदा रसुण पडुछन से अदा रसुण को देखो नांगे हमर टिफिन देहरु बाहर करी कुनकुन करी पकौछन निरी बुआ देखोन बुआ देखोन तेर घाटू छन हमर दादा घाटू छन ए देखो ना गया केंता लागुचे तम ए देखो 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 मसला पडला न अदा पडला न हमर दादा पकेलन ओदा पोलला न आर आके जा हब अपन भाभी पारु थिबे ए बुआ गो घाटु छन हमर डेक्सीटा गुंटी पोलला न से ते ओनेई गोला न देखो सेटा सीधा करबा लागि हमर गुरुगुआ राहि छन सीधा करबा लागि देखो ना के हमर मसला फुटु छे ए बुआ पोका रे देखो ना यहाँ टमाट पड़ू छे इना छल छल कर सुबिबा देखो टमाट पल्ला ए बुआ गो खटा खटा लगवा का करवा ए हमर दादा तार संगे धनिया पत्र पकेई छन से धनिया पत्र ग्रीन ग्रीन दिसु छन आर घाटू छन देखो केंता घाटू छन गुरु गुरु करी घाटू छन ए बुआ आगे हमर ढांकू छन से ढांकी ढांकी ना हावले हावले करी आसीबे तारो मसबा आनिबा लागि से ऊपर के आनिबे से गुटु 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 करु छन देखन के लागु छे ए बुआ गो खाइबा लागि त भल लागबा देखन आगे हमर घाटू छन के जे गुटु गुटु कर घाटू छन देखबा लागि केता भल दिसछ त देखिबे आपण हमर खाइबा मनु छ हमर देखबा लागि केता लागबो देखन रे बुआ देखन एंता एंता कर देखन एंता एंता कर देखन एंता एंता कर एंता कर आगे हमर मांस पडु छे ना देखन कुट कुट कर पडछे देख रे बुआ देखो ए बुआ खाली लेग पीस पडु छे केंता लागबो जे देखन देखन लेग पीस खाली बुरबुरु हे कोई फुटु छन देखन देखन ए लेग पीस देखो लेग पीस लेग पीस लेग पीस ओ लेग पीस लेग पीस हमर मांस घंटा चल जी जे खाली लेग पीस अछि कुड़े पीस खंडे अछि लेग पीस हेले का करिया गुगु गुगु करबा देखो ना या देखो देखन वडा उठाओ देखन तेलो पड़ी जे तेलो पड़े तो जे उधर पल्ला ना तेलो उधर उठी उठी जाओ जे देखन पानी पड़ू जे गुजगुज हे की पड़ू जे हमर मुरमुदा आई छ निया लेवा लागी हे निया नाही जले हेथि लागी हे निया देउ छ देखन ए ए ए ए तेलो पगे ভাত জানু ছ টুং টুং করে চাল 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 যাও দেখন
ପାଦ ଦେଖନ୍ ତାଙ୍କର ଚୁଲଚୁଲ ହେଇକି ଚାଲୁଛନ୍ ଦେଖନ୍ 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 ଭାତ ଗାଲିବା ଲାଗି ଯାଇଛନ୍ ଏଇନା ଦେଖନ୍ ସେ ଆମର ନନା ଆମର ଭାତ ଗାଲୁଛନ୍ ଆପଣ ଦେଖିପାରୁଥିବେ ଦେଖନ୍ ପେଜ ପଡ଼ୁଛେ ରେ ବୁଆ ପେଜ ପଡ଼ୁଛେ ଦେଖ ଏ ଭାତ ପେଜ ନନା ଦେଖନ୍ ଆମର ଚିକେନ୍ ଗୁଟୁ ଗୁଟୁ କରି ଫୁଟିଛନ୍ ଏ ଚିକେନ୍ ଚିକେନ୍ ଦେଖନ୍ ଚିକେନ୍ ଆମର ଲେଗ୍ ପିସ୍ ଫୁଟୁଛେ ବୋକା ରେ ଭାଇ ବୋକା ଦେଖନ୍ ଆଜ୍ଞା ଆମର ଉପର ତଳ କରିବା ଚାଲିଛେ ସେ ନାଗି ସେ ଭାତ କେ ଘାଣ୍ଟା ଘାଣ୍ଟି କରୁଛୁ ସରି ଦୋସ୍ତ ଆମେ ଘି ଲାନେ ଭୁଲ ଗେ ଫିର ବି ଆମର ଆଚ୍ଛା ଲାଗେ ଗ୍ରେଭି ଗୁଡ଼ାକ କ'ଣ କରିବ ଗ୍ରେଭି ପକାଅ ନା ଉପରେ ପକାଇଲେ ତଳକୁ ଇଏ କରିବ ଦେଖନ୍ ଆଜ୍ଞା ଆମର ସବୁ ହେଇସାରିଲାନ ଏଇନା ଆମେ ଆମେ ନିଆଁ ଦେଉଛେ ସେ ଲାଷ୍ଟ ଛଡ଼ିବା ପାଇଁ ସେ ବିରିୟାନୀରେ ମାନେ ନିଆଁ ଦେବାକୁ ଆମେ ଲଗାଉଛୁ ସେ ନିଆଁ ଦେଖନ୍ ସିଲଭର ପେପର ସିଲଭର କଏଲ ବି ଦେଇସାରିଛୁ ସେଥିରେ କେମିତି ଲାଗୁଛି ଦେଖନ୍ କେମିତି ଦିଶୁଛେ ସେ ହସୁଛେ ହାଣ୍ଡି ହସୁଛେ ଉପର ତଳ କରି ଆମେ ନିଆଁ ଦେଉଛୁ ସେ ଉପର ତଳ ନିଆଁ ଦେଖିପାରୁଥିବେ ଆପଣମାନେ ଦେଖନ୍ ସେ ଉପର ତଳ ନିଆଁ ଦେଖନ୍ ତାହା ଆମେ ଦେଉଛନ୍ ଦେଖନ୍ ଏ ବୁଆ କେନ୍ତା ଦିଶୁଛେ ଗୋ ଦେଖନ୍ ଦେଖନ୍ ବିରିୟାନୀ ବଣ୍ଟା ଚାଲିଛେ ସେଥିଲାଗି ଭାତ ଆରୁ ଚିକେନ୍ ଆମକୁ ଦିଅ ତାଙ୍କେ ଦିଅ କହୁଛନ୍ ଦେଖନ୍ ଏଇ ଜାଗାରେ କେନେ ଅଛୁ ଆମେ ଦେଖନ୍ ଆମର ବଲିଆ ବାବୁ ଲାଗି ନୁନ ଦରକାର ଅଛେ ଏଇଠି ଦେଖନ୍ ଏଇ ସାଲାଡ଼ ଅଛି ବିରିୟାନୀ ଅଛେ ସେଥିରେ ବି ନୁନ ଲାଗି ଦେଖନ୍ ଖାଉନ କ'ଣ ପାଇଁ